ଆମର ଗୋଟେ ଟ୍ୱିଟର ମେସେଜ ରିସିଭ ହେଲା, ତା ଦେହରେ ଫ୍ଲାଇଟରେ ବମ୍ ଅଛି ବୋଲି। ଏଇଟା ହଉଛି ଏୟାର ଆକାଶର ଫ୍ଲାଇଟ, ବାଙ୍ଗାଲୋର ଭୁବନେଶ୍ୱର ଫ୍ଲାଇଟ। ତାପରେ ଆମର ଯେମିତି ପ୍ରୋସିଜିଅର ହିସାବରେ ଯୋଉ ବିସିଏସ୍ ନର୍ମସ୍ ହିସାବରେ ଆମେ ବିଟିଏସି କନ୍ଭେନ୍ କଲୁ। ତାପରେ ଆମେ ଏଇଟାକୁ ନନ୍ ସ୍ପେସିଫିକ ହେଲା ପରେ, କଲ୍ ଇଜ୍ ନନ୍ ସ୍ପେସିଫିକ ଆଣ୍ଡ ହୋକ୍ସ କଲ୍। ତାପରେ ଆମେ ଫ୍ଲାଇଟ କି କ୍ଲିୟର କଲୁ ଆଫ୍ଟର ଦ ଯୋଉ ଯୋଉ ପ୍ରୋସିଜିଅର, ଯେମିତି ସିକ୍ୟୁରିଟି ପ୍ରୋସିଜିଅର ଯୋଉଗୁଡା ଫଲୋ କରିକି, ସେଇଟା ଫ୍ଲାଇଟ ଅଲରେଡି ଡିପାର୍ଟେଡ୍ ଆର୍ 4:30 ଫ୍ଲାଇଟ ଲାଷ୍ଟ ଫ୍ଲାଇଟ ସେଇଟା ଡିପାର୍ଟେଡ୍ ହେଇଗଲାଣି। ହଁ, ଆମର ଭୁବନେଶ୍ୱର ଗୋଟିଏ ଫ୍ଲାଇଟ ଆଫ। ଆମର ପ୍ରୋସିଜିଅର ଅଛି କ୍ଲାସିଫାଇଡ୍ ଇନଫର୍ମେସନ ସର୍କୁଲାର, ଯୋଉ ଷ୍ଟାଚ୍ୟୁଟରି ବଡି ତାଙ୍କର ଗୋଟେ ପ୍ରୋସିଜିଅର ହେଇଯାଏ, ବିଟିଏସି ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ଅଛି, କମିଟି କନ୍ଭେନ୍ ହୁଏ। କମିଟି କନ୍ଭେନ୍ ହେଲା ପରେ ସେମାନେ ସ୍ପେସିଫିକ ଯୋଉ ଇନପୁଟ ନେଇକି ଗୋଟେ ସ୍ପେସିଫିକ ନନ୍ ସ୍ପେସିଫିକ ଡିକ୍ଲେୟାର କରନ୍ତି। ଡିକ୍ଲେୟାର କଲା ପରେ ସ୍ପେସିଫିକ ପାଇଁ ବି ପ୍ରୋସିଜିଅର ଅଛି, ନନ୍ ସ୍ପେସିଫିକ ପାଇଁ ବି ପ୍ରୋସିଜିଅର ଅଛି। ପ୍ରୋସିଜିଅର କଲା ପରେ ଫ୍ଲାଇଟ କ୍ଲିୟର ହେଲା, ଫ୍ଲାଇଟ କ୍ଲିୟର ହେଲା ପରେ ଆମେ ଡିପାର୍ଚର ହେଇଗଲା। ସବୁ ମାନେ ଯାହା ଆମର ପ୍ରୋସିଜିଅର ଅଛି ଆମେ ପ୍ରୋସିଜିଅର ଫଲୋ କଲୁ। ବାକି ଯାତ୍ରୀମାନଙ୍କର କିଛି ପ୍ରୋବ୍ଲେମ ହେଇନି, ଫ୍ଲାଇଟର କିଛି ଅସୁବିଧା ନାହିଁ। ସେଟା ଜଷ୍ଟ ଏଇଟା ଗୋଟେ ହୋକ୍ସ କଲ୍ ଥିଲା, ତାକୁ ଆମେ ଫ୍ଲାଇଟ କ୍ଲିୟର କରିସାରୁ। ହଁ, ସେଇଟା ହଉଛି ନର୍ମାଲ ପ୍ରୋସିଜିଅର, ଯେମିତି ଏଫ୍ଆଇଆର୍ ହୁଏ ଯେଉଁଟା ସାଇବର କ୍ରାଇମ ଆଉ କି ଆଣ୍ଟି ହାଇଜାକିଂ ଯେଉଁ ଇସ୍ୟୁରେ, ସେଇଟା ପୋଲିସ ତାଙ୍କ କାମ କରିବେ। ଯେଉଁ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଅଛି, ଆମେ ତାଙ୍କୁ ଇନଫର୍ମ କରିଦେଇଛୁ, ତ ସେମାନେ ସେଇ ହିସାବରେ ଏଫ୍ଆଇଆର୍ କରିବେ। ମୁଁ ତ ଜାଣିନି, ବ୍ଲାକ୍ କ୍ୟାଟ୍ କମାଣ୍ଡ ଆମ ପାଖରେ ଆସିଥିଲେ। ଆମର ଅଛନ୍ତି ଯେଉଁ କ୍ୟୁଆରଟି କ୍ୱିକ୍ ରିଆକ୍ସନ ଟିମ୍ ଯେଉଁ ଅଛନ୍ତି ସିଆଇଏସ୍ଏଫ୍, ସେମାନେ ଏମିତି କିଛି ବ୍ଲାକ୍ କ୍ୟାଟ୍ କମାଣ୍ଡ କେହି ଆସିନାହାନ୍ତି, କିଛି ନାହିଁ।